ଆମଆଡ଼େ ବରାଟା ଫେମସ୍ ନା? ଜଗନ୍ନାଥ, ମୁଁ ରାଜ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ମୁଁ ସକାଳୁ ସକାଳୁ ଜଲ୍ଦି ଉଠିଯାଇଛି, ଆଜି ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ମୋର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିସାରିଲିଣି, ହେଲମେଟ୍, ରେନିକୋଟ୍, ଟ୍ରାଇପଡ଼୍ ଫାଇପଡ଼୍ ସବୁ ସେଟିଂ କରିଦେଇଛି। ଏବେ ଟାଇମ୍ ହେଉଛି ପାଖାପାଖି 6:30-7 ହେଇଯିବ, ସବୁ ଜିନିଷ ରେଡ଼ି କରିସାରିଲିଣି, ବ୍ୟାଗ୍ ବି ପୁରା ଫୁଲ୍। ଚାଲନ୍ତୁ ବାହାରିବା, ଟିକେ ବର୍ଷାଟା ହେଉଛି, ବର୍ଷାକୁ ଅପେକ୍ଷା କରୁଛି। ବର୍ଷା ଟିକେ ଛାଡ଼ିଲା ପରେ ଆମେ ବାହାରିକି ପଳ। ବର୍ଷା ହେଉଛି କେତେ ଛାଡ଼ି ସକାଳୁ ମୁଁ ଯିବି, ଜାଣିଲେ ଭାବିଲେ ପିଲାଟା ଖାଇଦେଇକି ଟିକେ କ'ଣ ଯିବ, ସେଟା ଭାବିକି ସେ ତାର ସକାଳୁ ସକାଳୁ ଉଠିକି ଡାଲମା ଭାତ ଆଉ କ'ଣ ଭଜା ଫଜା ସବୁ ବନେଇଲେଣି, ବନେଇଦେଲେ ଜଲ୍ଦି ଜଲ୍ଦି ଆମେ ଖାଇଦେଇକି ପଳେଇବା। ମୂଷା କ'ଣ କହୁଛ କୁହ? କ'ଣ କହିବା, ତୁ ଗଲୁ ଖାଇକି ଯିବା। ମୂଷା ଖାଲି କହୁଛନ୍ତି ଆଜି ଯାଆନି, ଆଜି ବର୍ଷା ହେଉଛି, ଆଜି ଯାଆନି, କାଲି ଯିବୁ। ମୁଁ ଆମର କାମ ଅଛି, ମୁଁ ଯିବି, ଯାଇକି ପୁଣି ଆସିବି ଜଲ୍ଦି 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 ଗଲେ ପୁଣି ଜଲ୍ଦି ଆସିବି ନା। ବର୍ଷା ବି ଛାଡ଼ୁନି, ବର୍ଷା ଟିକେ ଛାଡ଼ିଲା ପରେ ସିନା କ'ଣ ହେବ, ବର୍ଷାଟା ତ ବି ଛାଡ଼ୁନି, ଗାଡ଼ି ଫାଡ଼ି ସବୁ ହେଇକି ଅଛି। ବର୍ଷା ଛାଡ଼ିଯାଉ, ବର୍ଷା ଛାଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବି ୱେଟ୍ ନାହିଁ, ପୁରା ବର୍ଷା ବର୍ଷା ହେଉଥିଲା। ମୁଁ ଅଧା ବାଟ ଯାଏଁ ପଳେଇ ଆସିଲି, ସେମିତି ଭିଜି ଭିଜିକି ଏବେ ଆସିକି ଏଇଠି ପାଖାପାଖି ପହଞ୍ଚିଗଲିଣି ଖଟିଆ ପାଖରେ। ତ କୁଆଡ଼େ ଯାଉଛି ଆପଣ ଭିଡ଼ିଓ ଫାଷ୍ଟ କ୍ଲାସ୍ ଯାଇ ଦେଖନ୍ତୁ। ଆଉ ଏବେ ପୁଣି ବି ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଥରେ, ଏବେ ସବୁଆଡ଼େ ପୁରା ଗ୍ରୀନେରୀ ଗ୍ରୀନେରୀ ହେଇଯାଇଛି। ବର୍ଷା ଯେହେତୁ ଲଗାତାର ଏବେ ହେଉଛି, ମାସେ ହେଇଗଲା, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଗଛ ପୁରା ପାଞ୍ଚ ବଢ଼ିଆ ଦେଖାହେଉଛି। ଚାରିପଟେ ପୁଣି ବର୍ଷା, ଦେଖନ୍ତୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି, ସେମିତି ଆରାମସେ ପଳେଇଯିବା, ଭିଡ଼ିଓ କରିହେଉନି। ତ ପହଞ୍ଚିକି କାତିରେ ଭିଡ଼ିଓ କରିବା, ତ ଚାଲନ୍ତୁ। ବହୁତ ଲେଟ୍ ହେଇଗଲାଣି, ମୁଁ ଟାର୍ଗେଟ୍ ରଖିଥିଲି 2 ଘଣ୍ଟା 2.5 ଘଣ୍ଟା, କିନ୍ତୁ ଏବେ ହେଇଗଲାଣି ଟାଇମ୍ ପାଖାପାଖି 3-4 ଘଣ୍ଟାର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଲେଟ୍ ହେଇଯାଉଛି ବି ଏମିତିରେ ବି ବହୁତ କୁଆଡ଼େ ବାହାରକୁ ବି ଯାଇ ହେଉନି କିଛି ନାହିଁ। ଆଉ ସାଙ୍ଗରେ ଆମେ ଟିକେ ଚା' ଧରିକି ବସୁଛୁ, ଚା'ଟା ବି ଏଇଠି ଭଲ ଲାଗୁଛି, ଚା' ଟିକେ ଟିକେ ମାଡ଼ଦେବା, ଚା' ପିଇକିନା ବହୁତ ଟେଷ୍ଟ ଅଛି। ବର୍ଷା ଟିକେ ଛାଡ଼ି ଯାଉ, ମେଡ଼ିକାଲ ଯିବା, ମୋ ପେଟ ପେଟ କ'ଣ ହେଉଛି, ଏଇଠି ମେଡ଼ିକାଲରେ ଦେଖେଇଦେବାକି ଆସିବା।
ବହୁତ ଦିନ ପୁରା ଅଳିଆ ମଳିଆ ହେଇକି ଅଛି, କାଦୁଅ ମାଦ ହେଇଯାଇଛି, ଟିକେ ଧୋଇଦେବା। କାଲି ବି ମୁଁ ଭୁବନେଶ୍ୱରରୁ ଆସିଛି, ସବୁଆଡ଼େ ଦେଖିଲି ପୁରା ମାଟି ଧୋଇନଥିଲି, ତାକୁ ଟିକେ ଧୋଇଦେବା। ଗାଡ଼ି ବି ଆମକୁ ବହୁତ ସାହାଯ୍ୟ କରୁଛି, ତ ତାକୁ ନ ରଖିଲେ ଭଲ ଲାଗିବନି, ପୁରା କାଦୁଅ ହେଇଯାଇଛି। ଚାଲ ଯିବା, ଟିକେ ସର୍ଭିସିଂ ହେଉଛି, ଧୋଇଦେବା। କାଲି ଭୁବନେଶ୍ୱରରୁ ଆସିଲି, ଏତେ ଥର ବର୍ଷା ହେଉଥିଲା ଆଉ ଭିଡ଼ ଫିଡ଼ କରିଗଲାନି, ପୁରା ବର୍ଷା କଣ୍ଟିନ୍ୟୁ ଲାଗିକି ରହିଲା, ପୁରା ଅନ୍ଧାର କରିକି ରହିଲା। ତ ଆଜି ନେକ୍ସଟ ଡେ ତ ଆମେ ବାହାରିଥିଲୁ ଟିକେ ବୁଲାବୁଲି କରିବା ପାଇଁ, ତା'ପରେ ମୋ ପେଟକୁ ଟିକେ କାଲି କ'ଣ ସବୁ ଖାଇଦେଲି, ଟିକେ ଗଡ଼ବଡ଼ ହେଇଯାଇଛି। ତ ଗାଡ଼ି ଧୋଇଦେବା, ଗାଡ଼ି ଧୋଇ ସାରିଲା ପରେ ଆମେ ହସ୍ପିଟାଲ ଯିବା, ହସ୍ପିଟାଲରେ କ'ଣ ଟିକେ ଚେକଅପ୍ କରିସାରିଲା ପରେ ତା'ପରେ ବୁଲିବା ପାଇଁ ଯିବା। ଚାଲ, କେତେ ଜୋରସେ ପୁରା ମେଘ ଅନ୍ଧାର କରିକି ଆସିଲାଣି, ପୁରା ବାଦଲ ପୁରା ଅନ୍ଧାର ଅନ୍ଧାର କରିଦେଇଛି। ଚିଙ୍ଗୁଡ଼ି ଏଡ଼ ନା, ଆମେ ଆସିଥିଲୁ ମେଡ଼ିକାଲ, ଏଠି ପିକୁଲ ନା ଆଉ ଦେଇକୁ ଦେଖିବାକୁ ମିଳିଲି, ମାନେ ପାଇଲୁ, ସେମାନେ ବି ଆସିଛନ୍ତି ମେଡ଼ିକାଲ, ତା ଝିଅକୁ ବି ଧରିକି ଆସିଥିଲେ। ନା କ'ଣ ତା ନା ଲାରା, ସେ ଡରୁଛି। ବୁଲାବୁଲି କରିକି ଆସି ପହଞ୍ଚିଲୁ, ଏବେ ଟିକେ ଜଳଖିଆ କରିଦେବା, ସକାଳୁ କିଛି ଖିଆକୁ ହେଇନି, ଖାଇ ଖୁଆ ଦେବା, ତାପରେ ଯିବା। ଆମ ଆଡ଼େ ବରାଟା ଫେମସ ନା, ଆମ ଆଡ଼େ କ'ଣ ଫେମସ ଟିକେ କହିଦିଅ। ବାତ୍ୟା ଫେମସ, ଆମର ଏଠି କ'ଣ ବରା ଫେମସ ନା ସିଙ୍ଗଡ଼ା ଫେମସ? ଆମର ଏଠି କ'ଣ ବରା ନା ସିଙ୍ଗଡ଼ା ନା ଆଳୁଚପ କଡ଼ା ଫେମସ? ବରା ଦେବୁ ନା ଖାଉ ଖାଉ